ମାମୁଁ କଣ ବ୍ୟସ୍ତ କାମରେ? ବ୍ୟସ୍ତ କାମ ଚାଲିଛି କଣ ସଜ କଣ କରୁଥିଲ? ଏଇ ଫ୍ୟାନ୍ ଭାଇନାଙ୍କର ସଜା ହଉଛି। କେତେ ଟଙ୍କା? 420 ଟଙ୍କା। କଣ ହେଇଥିଲା? ସିଏ ହେରା ବୁଝିବନି କଣ ସବୁ ଇନକ୍ୱାରି କଲା ଭଳିଆ କରୁଛୁ କି ତୁ ଯାହା ଗୋଟେ କହିଲା ବେଳକୁ ଇନକ୍ୱାରି କଣ ଏରା କଣ ତାଙ୍କୁ ଠକୁଛ କଣ? ଠକାଠକି କାମ ମୋ ଜୀବନରେ ନାହିଁ। ସେ କୁଆଡୁ ଆଇଛନ୍ତି ତମ ପାଖକୁ? ମୋ ସଂସ୍ଥା ଠକା ଠକି ସଂସ୍ଥା ନୁହଁ। ଆଉ ତୋ ଭଲ ମନ୍ଦ କଣ କହାକୁ ଆଇଛୁ କଣ ନାଇଁ ମୁଁ କହିଲି ମାମୁଁ କଥା ଠକି ଦଉଛି। ମୁଁ ସବୁ ତ ଠକି ଦଉଛି। ଦେଶ ଦୁନିଆକୁ ମୁଁ ଖାଇ ଦଉଛି, ଖୋଳ କରିଦଉଛି। ତତେ ସଦାବେଳେ ଏଇ ବାହା ଲାଗିଛି ନୁହଁ କି? ତୁ ଚାହୁଁ ଚାହୁଁ ହଉଛୁ କାହିଁକି କହିଲୁ? କାହିଁ ଲଙ୍ଗଳା ହଉଛୁ ତୁ ଏଇଟା ତ ଠିଆ ହେଇକି ସବୁ କଥାରେ କହ କଣ କହୁଛୁ କହିଲୁ? ନାଇଁ ମୁଁ କହିଲି ମାମୁଁ କଣ କରୁଛନ୍ତି ଦେଖିଆ। ମୁଁ ଏଇ ଦୋକାନ କାମ ଚାଲିଛି ଆଉ କଣ ହେଇଛି? ଦେଖି କାଲି 6ଟାରେ କରିକି 7ଟାରେ ବନ୍ଦ ହେଇଯାଇଛି ନୁହଁ? ହଉ ଯା ତମେ ଯା ମୁଁ ବୁଲେଇକି ତ 10 ଘଣ୍ଟା କି 12 ଘଣ୍ଟା 10-12 ଘଣ୍ଟା ବୁଲେଇକି ଦେବି। କାନ୍ଥ ଘଣ୍ଟାଟି ଖରାପ ହେଇଯାଇଛି ପୁଣି। କଣଟେ ଖରାପ ହେଇଛି ମାମୁଁ? ଏଇ ଘଣ୍ଟାଟା ଖରାପ ହେଇଯିବ। ସଜ କରିବ? କେତେ ଟଙ୍କା ପଡିବ? ହଁ ମାମୁଁ ହେଇଠି ଚାଲିଲାଣି ହୋ। ମୁଁ ଏଇଠି ଚାଲୁଛି। ଚାଲିଲାଣି ଯେ ଆଉ କଣ କରିବି ତାକୁ ଫେରେ କୁଆ ଗଲେ ସିଏ? ସେ ତୋର କହିଛି ଭେଳା ପଇସା ମୁଁ କୋଉଠୁ କହିଛି ପଇସା ପାଇବି ନା ଚାଲୁଛି। ଆରେ ତା କହିଲେ ସେ 10 ଟଙ୍କା ଦବ କି 20 ଟଙ୍କା ଦବ? ଆଉ ଚାଲୁଛି କହିଲେ ସେ ତା ବାଟରେ ଯିବ। ମାନେ ଘଣ୍ଟାଟା ପୁରା ଚାଲୁଛି ବା ଏଇଠି। ଚାଲୁ ମାନେ ତମ ଦେଖାଯାଉ। ଆରେ ଖରାପ ନହେଲେ ସେ ଆଣିଥାନ୍ତା କାହିଁକି? ଏଇ ମାନେ ତମେ ଖାଲି ଟିକେ ମୁଡି ଦେଲକୁ ପଇସା। ଆମ ହାତ ତ ଏମିତି ଆଉ ଆମେ ମୁଁ ତାକୁ ଯାଇ କହିଦଉଛି କହିଦବୁ ଖାଲି ତ ଏଇଠି ତ ଆଉ କଣ। ଆଉ ତୁ କଣ ମୁଁ ମଦ ବେପାର କଲେ ସାହାଯ୍ୟ କରିବୁ? ଏଠି ତ ଘଣ୍ଟାଟା ଚାଲୁଛି ଯାଇ କହିଯିବୁ ତା ଘଟି ବନ୍ଦ ହେଇକି। ଘଣ୍ଟାଟା ଚାଲୁଥିଲା କଣ ଟିକେ ଦେଖିବ ମତେ ଆଉ କହନି ମୁଁ ତୋ ପ୍ରକୃତି ଜାଣିଛି। ମାମୁଁ ଏଇ ଯୋଉ ମଦଟା ଏଇଟା ପିଉଥିଲା ନା କଣ? ଟିକେ ଟିକେ ଭାଇଛି ଆଉ ଅଳ୍ପ ଟିକେ ଅଛି ଆଉ କଣ। ଏଇଟା ବସିଗଲାଣି କଣ? ବସିଲାଣି କଣ ମ ଏଇଟା ତ ଏମିତି ଅଙ୍ଗୁର ରସରେ। ଏଇ ମାମୁଁ ଆଉ ଯୋଡେ ମଦ ଥୋଇଛ? ଏଇଟା ଶେଷ କରିଦେଇଛି। ଆଉ ସେଇଠି ଗୋଟେ ଫୁଲ ଅଛି ତ? ଏଇ ଗୋଟେ ଅଛି ଆଉ ଏଇଟା ଆମ ମାନେ ଏଇଟା ଇଲେକ୍ଟ୍ରିକ ଦୋକାନ ନା ମଦ ଦୋକାନ? ଏରା କାହିଁ ଉଣ୍ଡୁଛୁ? ଏରା ମୁଁ ଏଠି ଚଳୁଛି। ମୋର ଏଠି ଘର ଅଛି। ଏଇଟାକୁ ମୁଁ ବାସଭବନ କରିଛି। ଏଇଟାକୁ ବେଡରୁମ କରିଛି। ଏଇଟାକୁ ସବୁରେ ବାବା ମୋର ଏତେ ମଦ ତ ହବନି ଆଉ ଖାଦ୍ୟ ତ ହବନି। ଦିନକୁ ମାମୁଁ କେତେ ମଦ ଯାଉଛି? ନାଇଁ ନାଇଁ କଣ ମଦୁଆ ନା କଣ? ଆଉ କେତେବେଳେ କିନ୍ତୁ ଭଲ ମନ୍ଦ ହେଲେ ଟିକେ ଦେହ ପୋଡ଼ା ରସ ହେଲେ ଟିକେ ମାରିଦଉଛେ ସ୍ନେହ ସମ୍ପର୍କରେ। ଗାଁରେ ପର୍ବପର୍ବାଣି ପଇଲେ ଛାଡ଼ିବୁ ଟିକେ ସମସ୍ତେ ଗାଁ ଗାଁ ତ କେରାଣ୍ଡି ଆସୁଛନ୍ତି। ଆମେ ଟିକେ ଏମିତି ମାରିଦଉଛେ। ମାମୁଁକୁ ଧରିକି କହିଲେ ହବ ନା ମୁଣ୍ଡିଲେ ହବ? ହଁ ହଉ ତମେ ଚଲଉଥା। ଲୋକଟି ତାହେଲେ 450 ପାଇଗଲା ଆଜି। କଣ ହେଇଛି ଶୂନ୍ୟରେ ଜିନିଷ ପତ୍ର ଲଗେଇଲି କଲି ଦେଲି ଆଉ 450 ପାଇଗଲି କଣ ମାଳିଆ। ଆରେ ଦେଇଛି ଜିନିଷ ପକେଇଛି ସବୁ ହେଇଛି। ମୁଁ ଏଥିରୁ ଟଙ୍କା 50 ପାଇବି କି 60 ପାଇବି? ମତେ ଲାଗୁଛି 50 ଟଙ୍କା ହିଁ ପାଇଥିବ ମାନେ ପଡିଥିବ ଜିନିଷ। ଆଉ 50 ଟଙ୍କାର ଜିନିଷ ଦେଖିଆ ଲୋକ ଷ୍ଟାଣ୍ଡ ଫ୍ୟାନ ଏଡିଟେ ଆଉ ସେଇଟାରେ କେତେ ପଇସା ଖର୍ଚ୍ଚ ହବ ଜାଣିପାରୁନୁ? ଆଉ ମାମୁଁ ଗୋଟେ କାମ କରୁନ ତମେ ମଦ ବେପାର କରୁନ ଚୋରା ମଦ। ମୁଁ ମଦ ବେପାର ଚୋରା ବେପାର କରିବି ତୁ ପୁଲିସ ଯାଇ ଧରେଇବୁ? ଏଇଟା ତ ଧରେଇବିନି ଆଉ କଣ? ନାଇଁ ମୁଁ ମାମୁଁ ନାଇଁ ସରି ଭୁଲ ହେଇଗଲା। ମୁଁ ତତେ ଚିହ୍ନିନି। ମୁଁ ହେରା କରିବିନି। ମୁଁ ହେରା କରିବି? ତମେ ଚୂନ ମରା ତମ ଦଳକୁ ମୁଁ ଚିହ୍ନିଛି। ମୋ ଭଣଜାକୁ ସମସ୍ତଙ୍କୁ ମୁଁ ହାଡେ ହାଡେ ଚିହ୍ନିଛି। ମୁଁ କେମିତି ନାମାଦିଆ କେମିତି କଣ ସବୁ ଆଉ ମଦ ବେପାର କଲେ ଆମେ ଲୋକଙ୍କୁ କହିବୁନି ମାମୁଁ ମଦ ବିକୁଛନ୍ତି। ମଦ ବେପାର ମୁଁ କରିବି ତମ ମାନଙ୍କୁ ଧରିକି। ତମେ ମାନେ ଯୋଉଦିନଠୁ ଗାଁରୁ ଯିବ ବାହାରେ ଚାକିରି ବାକିରି କରିବ କି କୁଆଡେ ରହିବ ଯାଇକି ମଦ ବେପାର କରିବି। ନହେଲେ କିଛି ନାହିଁ। ତତେ ମୁଣ୍ଡିଆ ମାରିକି କହୁଛି ତୁ ମୋ ଦୋକାନରୁ ଯା। ତୋ ବିବାହକୁ ହବ ଯଦି ମୁଁ ଯିବି ନହେଲେ ନାହିଁ। ତୋ ଦବା ଦରକାର ନାହିଁ ଯା। ଆରେ ଜାଣିଲୁ ଚିହ୍ନିଲୁ ଭଣଜା କିଏ? ଭଣଜା କିଏ ଯା କଣ ଚୂନ ମରା ଭଣଜା ଏତିକିରେ ଆମେ ଜାଣିଲୁ ତତେ ଚିହ୍ନିଲୁ। ଆଉ ତୁ ଯା କଲୁ ମୋ ପାଖରୁ ମୋର କିଛି ଦରକାର ନାହିଁ। ସବୁବେଳେ ଗୋଟେ ଆସିକି କଣ୍ଟେଷ୍ଟ ଯାହା କଲେ ଗୋଟେ କଂଗ୍ରେସ ସକାଳେ ଦଉଛି। ଇଏ ଆସୁନି ତ ମତେ ଗୋଟେ ଆଣି କିଣା ଦେବାକୁ ସବୁବେଳେ ଆଉଛି। ଆରେ ଯେତେବେଳେ ତୁ ଆଇଲୁ ତୁ କଣ ମୋ ପଛରେ ଲାଗିଛୁ କି? କଣ ଗୋଟେ କଲି ଯୋଉତା କଲି ଖାସିଲି ଛିକିଲି ତୁ ସବୁ ଉଣ୍ଡିଲେ ମୁଁ ଚଳିବି କେମିତି? ଆଉ ତୋ ମାନେ ତୁ ମୋ ସାଥିରେ ଆଉ ପ୍ରିୟ ହବା ଦରକାର ନାହିଁ। କେମିତି ମୁଁ ଆକୁ କେମିତି ମୋ ପାଖରୁ ବହିଷ୍କାର କରିବି? ଏଇ ବ୍ୟବସ୍ଥାଟି ନ କଲେ ମୁଁ ଏଠି ଚଳିପାରିବି।